जय जगन्नाथ मु आकाश आज मोर फास्ट ब्लॉग जोड़ा ब्रॉडकास्ट टाइप रो हम आम गहन राजी जो अच्छा पूरा उड़ीसा रे चहल सृष्टि कर आउ आउटा बहुत फेमस आउ भाषा तो कहले सरीबनी कहीं भाषा के सरी ना जीवन में से लोक से मनीष आज आम पाखे अच्छा मु कैमेरा नु कहमी चेहरा उठी देखा माल बुढ़ीमा माल बुढ़िया नमस्कार आउ केमी अच्छा ଆଉ ଆପଣ ନାଁ କଣ ଟିକେ କହିବେ କି ଆମ ଦର୍ଶକଙ୍କୁ ଜଣେଇବେ ଆପଣଙ୍କର ପୁରା ନାଁଟା କଣ? ମାଳତୀ ମହାପାତ୍ର। ଆପଣଙ୍କ ଘର? ରାଉତରାପୁର। ଆପଣଙ୍କ ଘର ରାଉତରାପୁର। ଆଉ ବର୍ତ୍ତମାନ ଆପଣ ପୁରା ଅଲ ଓଡିଶାର ବର୍ତ୍ତମାନ ଫେମସ ଆପଣଙ୍କର ଡାଇଲଗ ଯୋଉ ଆଉ ଆଉ ଡାଇଲଗ ହଉ କି ଆମର ଭାଷା ହଉ ବର୍ତ୍ତମାନ ଆପଣ ଫେମସ ଅଛନ୍ତି ସେଇ ବିଷୟରେ କିଛି ଲୋକ ଦର୍ଶକଙ୍କୁ କହିବେ? ଆପଣ ତ ବର୍ତ୍ତମାନ ପୁରା ଫେସବୁକ୍ ଇନଷ୍ଟାଗ୍ରାମ ୟୁଟ୍ୟୁବ ସେନ୍ସେସନାଲ ଲୋକ ବର୍ତ୍ତମାନ ଅଛନ୍ତି ତ ବର୍ତ୍ତମାନ ଆପଣ ଯୋଉ ଏଇ ଯୋଉ ଭାଇରାଲ ହେଲେ କେମିତି ଭାଇରାଲ ହେଲେ କିଏ ଆପଣଙ୍କୁ ଭାଇରାଲ କରେଇଲା? ବଡ କଥା ଭଲ କଥା ପିଣ୍ଟୁଆ ଯିଏକି ଆଜି ଆପଣଙ୍କୁ ଏତେ ବଡ ଷ୍ଟାର କରିଛନ୍ତି ପୁରା ଅଲ ଓଡିଶାରେ ଆପଣଙ୍କୁ ଲୋକ ଚିହ୍ନିଲେଣି ବର୍ତ୍ତମାନ ଯୁଆଡେ ଯିବ ଖାଲି ମାଳ ବୁଢିଆ କହୁଛନ୍ତି ବହୁତ ବି ଫ୍ୟାନ୍ ଆପଣଙ୍କର କିଛି ଫ୍ୟାନ୍ ଅଛି ଆପଣଙ୍କୁ ଦେଖା କଲେଣି? ଅଛନ୍ତି। ଅଛି ଦେଖା କଲେଣି ଆଉ କିଛି ଗିଫ୍ଟ ଦବା ଘର ପାଖରେ ଆସୁଛନ୍ତି ସେମାନେ ଦଉଛନ୍ତି ବଜାର ଘାଟରେ ଯେ ଦେଖୁଛନ୍ତି ସେମାନେ ଦଉଛନ୍ତି ପଇସା ପଇସା ପତ୍ର ଦଉଛନ୍ତି ଯାହା ପାଉଛନ୍ତି ଦଉଛନ୍ତି ଆଉ ଖାଇତେ ପିଇତେ ଆପଣଙ୍କ ମନରେ ସେ ଯୋଉ ଆପଣଙ୍କର ଗୋଟେ ଡାଇଲଗ ଅଛି ଆଉ ଆଉ ସେ ଡାଇଲଗ ଟା ଆପଣ କୋଉଠୁ ମାନେ କେମିତି ଆପଣ ବାହାରିଥିଲା ଆପଣଙ୍କ ଭିତରୁ କେମିତି କଣ ହେଇଥିଲା ସେ ମୁଁ ଯାଇଥିଲି ପତିରି ରୁଣ୍ଡେ ଆଜ୍ଞା ସେ ଠିଆ ହେଇଥିଲେ ଦି ଜଣ ଠିଆ ହେଇଥିଲେ ତାହେଲେ କଣ ମାଳୁଛି କରୁଛ ପତର ଦଉଛି ବା କହିଲା ଆଉ ଏଇଟା ନାଗି ହେଇଯାଇଛି ଆଉ ତ ଆପଣ ଯୋଉ ଭାଷା ସବୁ କହୁଛନ୍ତି ଆପଣଙ୍କୁ ଭଲ ଲାଗୁଛି? ଏଇଟା ସବୁ ସେଇମାନେ କହୁଛନ୍ତି ଯୋଉମାନେ ଭିଡିଓ କରୁଛନ୍ତି ସେଇ ଲୋକ କରୁଛନ୍ତି ମୋ ପାଟିରେ ଏମିତି ଭାଷା ମାରିବନି ସହଜ। ଆଉ ଆମେ ଦେଖିଲୁ ଆପଣଙ୍କ ଭିଡିଓରେ ଆପଣଙ୍କ ଘର ପରିସ୍ଥିତି ଭାରି ଖରାପ ଆପଣଙ୍କର ଘରେ ଚାଳ ଛପର ଘର ଭାଙ୍ଗି ଗଲାଣି ଆଉ ସେଇ ବିଷୟରେ ଆପଣ ପ୍ରଶାସନ କେବେ ଜଣାନ୍ତୁ? ଜଣେଇଛି ଜଣେଇନି ତାପି ସିଂ କି ଜଣେଇଛି ଆକାଶ କୁ ଜଣେଇଛି ଜଣେଇଛି ଯଦି ଭଳିଆ ହବ ସେମାନଙ୍କର ଯାଇକି ଯଦି କରିଦବୁ ଦବୁ ଭଲ ଏତେ ଖରାପ ନୁହେଁ। ଆପଣଙ୍କ କହିବା ଅନୁସାରେ ଆମେ ଜାଣିଲୁ ଯେ ଆପଣଙ୍କର ପ୍ରଥମ ଆଇଡି ପିଣ୍ଟୁଆ ଖୋଲିଥିଲେ ଯିଏକି ଆପଣଙ୍କୁ ଏତେ ଭାଇରାଲ କରୁଛନ୍ତି ତ ପ୍ରଥମେ ଆମେ ଆମ ଚ୍ୟାନେଲ ତରଫରୁ ପିଣ୍ଟୁଆ ବହୁତ ଧନ୍ୟବାଦ ଦଉଛୁ ଯେ ତାଙ୍କ ପାଇଁ ଆଜି ଆପଣ ଭାଇରାଲ ହେଲେ। ଯଦି ଆପଣଙ୍କୁ ଜଣେ ଭାଇରାଲ କଲା ତ ଆପଣ ଅଲଗା ଜାଗାରେ କଣ ପାଇଁ ଭିଡିଓ କରୁଛନ୍ତି? ସବୁ ଜାଗାରେ କିଛି ହେଉନି ସେମିତି କିଛି ହଉନି ଆମେ କିଛି ହଉନି ଯିଏ କରୁଛି ଆକାଶ ପାନ ପତ୍ର କରାହଉଛି ପିଠୁଆ ତାର କରୁଛି ଆଉ ଯିଏ ବାହାର ଲୋକ ସେ ଖାଲି ଗୋଟେ ଫଟୋ ନଉଛି। ତ ଆମେ କିଛି ଲୋକ କହୁଛନ୍ତି ଆମକୁ ଆସିକି ଯେ ମାଳତୀ ମହାପାତ୍ର ଟିକେ ଲୁଚି ଯେ ପଇସା ପତ୍ର କିଏ ଦେଇଦେଲା ଏଟା ସତ ନା ମିଛ? ନା ମିଛ ସବୁ ଲୋଭି ନାହିଁ। ତାହେଲେ ଏଟା ଯୋଉ କହୁଛନ୍ତି କିଛି ଲୋକ ତାହେଲେ ଆପଣଙ୍କ ବିରୋଧୀ କିଛି ଲୋକ ଏମିତି କହୁଛନ୍ତି ଆପଣ ପଇସା କିଛି ପାଇଲେଣି ୟୁଟ୍ୟୁବରୁ? ମୁଁ ପାଉନି ପଇସା ପତ୍ର 5 ପଇସା ମତେ କିଛି ଦେଉନି ଆଜି ପର୍ଯ୍ୟନ୍ତ 600 ଟଙ୍କା 800 ମାଂସ ଦେଇଛି ଏତିକି ପାଉନି ମାଂସର ଆମେ ଶୁଣିବାକୁ ପାଇଲୁ ଆପଣଙ୍କର ଛେଳି କୁଟା ଆଉ ଛେଳି ଛାଲ ଖାଇଥିଲେ ମିଛ କଥା ଆପଣଙ୍କୁ ତାହେଲେ ବଦନାମ କରିବା ପାଇଁ ଏହା ଏକ ଚାଲୁଥିଲା। ଆପଣଙ୍କର ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଆପଣ ସବୁବେଳେ ଚିତା ଲଗେଇକି ଆସୁଛନ୍ତି କିଛି କିଛି ଭିଡିଓରେ ଆପଣ କହୁଛନ୍ତି ମୋ ପାଖରେ ମା ଅଛନ୍ତି ତାରିଣୀ ମା ଅଛନ୍ତି ଶିବ ଅଛନ୍ତି ରାଇଜ ଆସିବ ଏ ବିଷୟରେ କଣ ଟିକେ କହିବେ କି ଆମ ଦର୍ଶକ ମାନଙ୍କୁ? ରାଇଜ ଆସିବେ ଆସିବାର ସମ୍ଭାବନା ରହିଛି ରାଇଜ ଆସିବାର ସମ୍ଭାବନା ରହିଛି ଆଉ ଆର ଦୁଆର କରିବା ପାଇଁ ସମ୍ଭାବନା ରହିଛି
ସେ କଥା ବି ଅଛି। ଆଉ ମୁଁ ଏଇଟା ଅବସ୍ଥା ହଉଛି ଆଉ। ଆପଣଙ୍କ ପାଖରେ ଯୋଉ ଅଛନ୍ତି ଯୋଉ କହୁଥିଲେ ଠାକୁର ଅଛନ୍ତି କଣ ସେ ବିଷୟରେ କିଛି ଦର୍ଶକଙ୍କୁ ଜଣାନ୍ତୁ। ଠାକୁର ଜଙ୍ଗୀ ମା ଅଛନ୍ତି, ଦେବୀ ଅଛନ୍ତି, ଦୁର୍ଗା ଦେବୀ, ଭୋଳା ବାବା ଅଛନ୍ତି, ଜଟିଆ ବାବା, ଆଉ ଶିବ ଅଛନ୍ତି। ଆପଣ ଏତେ ଭକ୍ତି କରୁଛନ୍ତି, ଭକ୍ତି କଲା ପରେ ଆପଣ ଆମିଷ କେମିତି ଖାଇପାରୁଛନ୍ତି? ଆପଣ ତ ଆମିଷ ଖାଇବା ଦରକାର ନାହିଁ। ଏସବୁ ବାର ଦିନ ଦେଖିଲେ ଯଦି ହବ ଖାଇଲୁ, ନହେଲେ ନାହିଁ ନ ଖାଇଲୁ। ତାହେଲେ ସେଟାରେ କିଛି କଥା ନାହିଁ। ଆପଣଙ୍କ ପ୍ରଭୁ ଆପଣଙ୍କୁ କହୁଛନ୍ତି ଆପଣ ଆଇଁଷ ଖାଇପାରିବେ। ଖାଇବୁ ଯେ ବାର ଦେଖି ଖୁବ ଭଲ ବାର, ତା ଭିତରେ ଯଦି ବାର ପଡିଗଲା ଟୋଟାଲି ବନ୍ଦ। ଆପଣ ଯୋଉ ଆମିଷିଆ ଭାଷା ଗୁଡା ସବୁ କୋଉଠି ଶିଖିଲେ? ମାନେ ଆଗରୁ ମାନେ ଏଗୁଡାକ ଶିଖିଥିନି, ସେଇ ଟୀକାଟା ଶିଖେଇଗଲା। ଏଇ ଯୋଉ ମାନେ ଭାଷା ସେ ଭାଷା ଧରି ହଉନି। ଆପଣ ଯୋଉ ଭାଷା ସବୁ କହୁଛନ୍ତି, ବର୍ତ୍ତମାନ ଛୋଟ ଛୋଟ ଛୁଆ ସବୁ ମୋବାଇଲ ଦେଖୁଛନ୍ତି, ସେମାନେ କଣ ଦେଖିଥିବେ କଣ ଜାଣିଛି ଯଦି ସେ କହିଲା ମାନେ ତୁ କହିଲୁ। ଆମେ ଆପଣଙ୍କୁ ପଚାରିଲୁ ଆପଣଙ୍କର ନିଜ ଘର କୋଉ ଜାଗାରେ? ମୋ ବାପା ଘର, ଆଜ୍ଞା, ମୋ ବାପା ଘର ଖଡଗପୁର। ଖଡଗପୁର ମେଦିନପୁର। ତ ଆପଣ କେମିତି ଏଠି ଆଗରପଡା ଲୋକ ସାହାଯ୍ୟରେ ଆସିଛି ଆଉ। ଲୋକଙ୍କ ସାଥିରେ ଆସିଥିଲେ? ଆପଣ କାହାକୁ ବିବାହ କରୁଥିଲେ ଏଠି ଆଗରପଡା ରାଉତରାପୁରରେ? ରତନ ମାପଟାରୁ ନତ ମହାପାତ୍ର। ଆପଣଙ୍କ ପିଲାପିଲି କେତେ ଅଛନ୍ତି? ଦିଟା ଝିଅ। ଦିଟା ଝିଅ ଅଛନ୍ତି। ଆପଣଙ୍କର ବର୍ତ୍ତମାନ ଜମି ବାଡି କେତେ? ଜମ୍ବାଡି 2 ଏକର 2.5 ଏକର ଭିତରେ ହବ। ଆମେ ଖବର ପାଉଛୁ, ଆପଣ କହୁଛନ୍ତି ଯେ ଆପଣଙ୍କ ସମ୍ପତ୍ତି କିଏ ନେଇଯିବା ପାଇଁ ନେଇପାରିବନି, ନେଇପାରିବ। ସେ କହିଦଉଛି ତ ନା ନେଇପାରିବନି। ତାହେଲେ ଏଇଟା ପୁରା ମିଛ ତଥ୍ୟ। ଯଦି ଟଙ୍କା ଚଙ୍କା ଏକଲା ତ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ହଁ, କେତେ ବାଟ ଥିଲା? ଦେଖୁଛୁ ଆପଣ ବହୁତ ଭାଷା କହୁଛନ୍ତି। ଆପଣ ଆରମ୍ଭରୁ ଏମିତି ଭାଷା କହୁଥିଲେ ନା ଏବେ? ମୁଁ କୌଣସି ଦିନ ପାଇଁ ଏଇ ଭାଷା ମୋ ପାଟିରେ ଆସୁନି। ଏବେ ସେଇ ଟୁକାଟା ଶିଖିବି। ଯୋଉ ଭାଷା ଭିତରେ ଆପଣଙ୍କର ଫେମସ ଭାଷା କୋଉଟା? ମାନେ ଆପଣଙ୍କୁ ଯୋଉଟା ସବୁଠୁ ଭଲ ଲାଗେ? ଏଟା ସେଠି ଏଇ ଯୋଉ ପତାକା ଯୋଉ ରଣ୍ଡଉଥିଲି ସେଇଟାକୁ କରିଦେଇଛନ୍ତି ଆଉ। ହଁ, ଆମେ ବି ସେଇଟା ଦର୍ଶକ ସବୁ ଜାଣିଛନ୍ତି ଯେ କୁହନ୍ତି ଯେ ମାଳଗୁଡି ସେ ଯୋଉ ଆଉଟା କୋଉଠୁ ଆଣିବି? ଆଉଟା ଆପଣଙ୍କର କୋଉଠୁ ଆସିବ? ଆଉଟା ଆଉ ଗେହୁ କହିଲା ଆପଣ ଏଇ ସେଇଟା ବ୍ରଡକାଷ୍ଟ ସମୟରେ ଆପଣ ଭାଷା କହୁଛନ୍ତି, ସାରା ଦର୍ଶକ ସାରା ରାଇଜ ପୁରା ରାଇଜ ସାରା ଦେଖିବେ। ଦେଖିଲେ ଆପଣ ଏଇ ଯୋଉ ଭାଷା କହୁଛନ୍ତି ଭଲ ଲାଗୁଛି? ଏଇଟା ଭାଷାଟା ଭଲ ନୁହେଁ। ଆଜ୍ଞା, ଭାଷାଟା ଭଲ ନୁହେଁ। ଏଇ ସେଇ ଟୁକାଟା ଏଇ ଧନ୍ଦା କରେଇଛି, କାରଣ ଆମ ପାଟିରେ ବାହାରେ। ବନ୍ଧୁ ଏବେ ଆପଣ କେମିତି ଚଳନ୍ତି? ଆପଣଙ୍କର ଘର କେମିତି କଣ ହୁଏ? ବିଲ ବାଡି ଅଛି କହୁଛନ୍ତି, ବିଲ ବାଡି ଲିଜ ଦେଇକି ପଇସା ଆଣନ୍ତି। ଏ ବୁଢା ମଲା କେନା କରୁଥିଲେ ଟିକେ ଦୁଃଖ, ମାନେ ଆଗରୁ ଆମର ଭଲ। ଏବେ କେମିତି କଣ ଚଳୁଛନ୍ତି? ଝିଅକୁ ନେଇ କେମିତି କଣ? ଏଇ ମାଗି ଯାଚିକି ନେଇକି ଆଗରପଡାର ପୁଅ ମାନେ ଯୋଉ ଅଛନ୍ତି ସେଇ 2 ପଇସା ଦଉଛନ୍ତି, ଚଳୁଛି। ଆଉ ଭତ୍ତାଟା ହଉଥିଲାନି, ଆଜି ବଡ ପଞ୍ଚାୟତ ଦେଇଛନ୍ତି ତିଆରି କରି। ଆଉ ଚାଉଳ ବି ତିଆରି କରିକି ଦେଲେ 30 କିଲୋ, ଆଉ ଚଳୁଛି। ଆଉ ଭତ୍ତା ପାଉଛନ୍ତି? ହଁ, ଭତ୍ତା ପାଉଛି। ଚାଉଳ ବି ପାଉଛନ୍ତି? ଆଉ ବର୍ତ୍ତମାନ ଆପଣ ଯୋଉ ଆପଣଙ୍କର ଆମେ ଶୁଣିଥିଲୁ ଯେ ମହାପାତ୍ରର ଆଭିଜାତୀୟ ପରିବାର, ଆଉ ଜମି ବାଡି ପ୍ରତି ଭଲ ଅଛି। ଆପଣ ଭିକ ମାଗିବା ଅପେକ୍ଷା ଆପଣ ଜମି ବାଡି ଚାଷଟା ବି ଦେଇକି ପଇସା ଚାଷଟା ଦଉନି କାହିଁକି? ସିଏ ନିଜେ ନିଜେ ଚାଷ କରିବେ। ଆଉ ବଖରା ଯଦି ଦବୁ ନା ଲିଜ ପଇସା ଦେବେ ନାହିଁ। ଆଉ ସେ ତ ଯାହା ହବ ନେଇଯାଉ। ରାଇଜ ପଳେଇଲାଣି, କରୁଛି କରୁ, ଯିଏ ଯାହା କରୁଛି କରୁ। ବାରମ୍ବାର କହୁଛନ୍ତି ରାଇଜ, ଆମେ ଏପର୍ଯ୍ୟନ୍ତ ଦର୍ଶକ ବୁଝି ପାରୁନାହାନ୍ତି ରାଇଜ ମାନେ କଣ? ଆମର ଯୋଉ ମୋହନ ମାଝି, ସେ ହଉଛି ବଡ ଫେମସ ମନ୍ତ୍ରୀ, ବଡ ମନ୍ତ୍ରୀ। ମୋହନ ମାଝୀ ବା ଆମ ଓଡିଶାର ମୁଖ୍ୟମନ୍ତ୍ରୀ। ସେଇ ମୁଖ୍ୟମନ୍ତ୍ରୀ, ଆଉ ସେଇ ଲାଗି ଚାଲିଛି। ଆପଣଙ୍କର ମୋହନ ମାଝୀ ସହିତ କିଛି ସମ୍ପର୍କ ଅଛି? ସମ୍ପର୍କ କଣ ଆଗରୁ ଥିଲା ନାହିଁ, ଏବେ ହାତ ପିସନ ହାତୀ ପିସନ ହେଲା ଯେମିତି ସେ ହେଇଛି। ହାତ ପିସନ ସହିତ ମୋହନ ମାଝୀ କଣ ସମ୍ପର୍କ ଆମ ଦର୍ଶକ ଟିକେ ଜଣେଇବେ? ଯୋଉ ଜଣେଇ ଦଉଛି, ତାଙ୍କର ଟିକେ ବଡ ମନ୍ତ୍ରୀ ହେଇଛନ୍ତି, ସେଇ ପାଇଁ ହେଇଛି ସେ ଟିକେ ଉପର ଉଚ୍ଚ ମନ୍ତ୍ରୀ। ମଝିରେ ଆମେ ଏକ ଭିଡିଓ ଆପଣଙ୍କର ଦେଖିଲୁ ଯେ 7 କରୋଡ଼ ଭିଡିଓ, ତ ଦେଖିଲୁ ଯେ ଆପଣ 7 କୋଟି ଟଙ୍କା ପାଇଲେ।
ଏଇ ଯୋଉ 7 କୋଟିର ରହସ୍ୟଟା କଣ? ସାତକୋଟିକୁ ରହସ୍ୟ କଣ ଯେ ଦେବତା ମାନେ ରହିଲା ମାନେ ସେ ଦେବେ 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 କି ନାହିଁ ସେଇଟାକୁ କୁହନ୍ତୁ ସାତ ପୁରାଣ। ଆମେ ବି ଆଉ ଗୋଟେ ବି ଖବର ପାଇଥିଲୁ ଯେ ଆପଣଙ୍କ ଘରେ କାଳେ ଯଖ ଅଛି। ଆପଣ କାଳେ ଯଖ ଆପଣଙ୍କ ନାହିଁ? ମୁଣ୍ଡ ତଳେ ଆଉ ପୋତିକି ରଖିଛନ୍ତି ବୋଲି ଏଭଳିଆ ବି ଏଗୁଡାକ ମିଛ କଥା। ଖବର ଆସୁଛି। ଯେ ସତ ହିଁ ମିଛ ଟିକେ ନା, ନା, ଏଗୁଡାକ ମିଛ। ଦର୍ଶକ ଗୋଟେ କହିବେ ଯେ ସତ ନୁହେଁ? ସେଗୁଡାକ ମିଛ। ଏଇ ଯଖ ଯେତେବେଳେ ଦବ ସେତେବେଳେ ତୁ ଜାଣିପାରିବୁନି କି ମୁଁ ଜାଣିବି। रस्सी जल गई पर बल नहीं गया। नहीं। ଯେ ଦେଲା ଲୋକ ସଫର ଫାଡିକି ଦବ ଯେତେବେଳେ ଦବ। ଯାହା ବି ହଉ ସବୁଠୁ ବଡ କଥା ହେଲା ମୁଖ୍ୟ କଥା ହଉଛି ଯେ ଆଜି ମାଳଗୁଡି ବୋଲି ଯଦି କିଏ ଜାଣିଛନ୍ତି ତ ତାର ପୁରା ଶ୍ରେୟ ଆପଣଙ୍କର ଗାଁ ପିଲା, ଆପଣଙ୍କର ସାହିର ଲୋକ, ଆପଣ ଯାହା ନା କହୁଛନ୍ତି ବର୍ତ୍ତମାନ ଆମର ପିଣ୍ଟୁ ବାବୁଙ୍କ ପୁରା ଶ୍ରେୟ ଯାଉଛି। ଯାହା ପାଇଁ ତମେ ଆଜି ଫେମସ। ଆଜି ଯଦି ଲୋକ ତମକୁ ଚିହ୍ନିଲେ କେବଳ ପିଣ୍ଟୁ ଭାଇ ପାଇଁ ହିଁ ଚିହ୍ନିଲେ, ନହେଲେ ଆପଣଙ୍କୁ କିଏ ଜାଣିନଥିଲେ। ସେ ଭିଡିଓ କରି ପକେଇଲା ପରେ ଆପଣ ଲୋକ ଚିହ୍ନିଲେ। ଅବଶ୍ୟ ଅଧିକା ହେଇଯାଇଥାଇ ପାରେ କିନ୍ତୁ ସେ ପିଲା ପାଇଁ ହିଁ ଆଜି ଆପଣ ପରିଚୟ ପାଇଛନ୍ତି। ତ ଆମକୁ ବି ବହୁତ ଖୁସି ଲାଗିଲା ଆପଣଙ୍କୁ ଆମ ପାଖରେ ପାଇକି। ଆମେ ବି ଏ ବ୍ରଡକାଷ୍ଟ ଆମେ ଦର୍ଶକଙ୍କୁ ଦେଖେଇମୁ, ସେମାନେ ବି ଆପଣଙ୍କୁ ଭଲ ପାଇବା ଦେବେ। ଆପଣଙ୍କ ପ୍ରତି ବି ବହୁତ ଦର୍ଶକଙ୍କର ଭଲ ପାଇବା ଅଛି। ତ ଏତିକି ଆମର ଶେଷ ଇଚ୍ଛା ଯେ ଆପଣ ସବୁବେଳେ ଖୁସିରେ ରୁହନ୍ତୁ, ଏମିତି ସବୁଦିନ ହସୁଥାନ୍ତୁ, ଲୋକଙ୍କୁ ହସୁଥାନ୍ତୁ, ଆଉ ବହୁତ ଦିନ ବଞ୍ଚନ୍ତୁ। ଆପଣ ଆମ କତିକି ଆସିଥିବାରୁ ଆମେ ବହୁତ କୃତଜ୍ଞତା ଆପଣଙ୍କୁ